ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lipi Bhikhi lifestyle. ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ରବିବାର ଭାବିଲୁ ବୁଲି ଯିବା ପାଇଁ। ଭାବିଲୁ ମଲ୍ ଯିବାଟା ଠିକ୍ ହେବ, କାରଣ ଗୁଗୁକୁ ମଲ୍ ଗଲେ ଭଲ ଲାଗେ, କାରଣ ମଲ୍ରେ ଲାଇଟ୍, ଲୋକମାନଙ୍କୁ ଦେଖିଲେ ସେ ଖୁସି ହୁଏ। ତାପରେ ବାହାରିଲୁ ମଲ୍। ମଲ୍ ଗଲେ ଭିତରକୁ ପଶିଲୁ। ପଶିଲା ବେଳେ ଗୁଗୁ ଦେଖିଲା, ଲୋକମାନଙ୍କୁ ଦେଖିକି ସେ ଖୁସି ହେଲା। ତାପରେ ତାକୁ ମୁଁ ଉପରୁ ସବୁ ଦେଖେଇଲି, ତ ଦେଖିଲା ସେ। ତାପରେ ଛୋଟ ଛୁଆମାନଙ୍କର ସବୁ ଗେମିଂ ଜୋନ୍ ଅଛି, ସେଇ ସେଠି ବି ଦେଖି ତାକୁ ମୁଁ ଦେଖିବାକୁ ନେଲି। ସେ ଦେଖିକି ଖୁସି, ସେ କହୁଛି ମୁଁ ବି ଖେଳିବି। କିନ୍ତୁ ସେ ତ ଛୋଟ ନା, ସେ ଖେଳିପାରିବନି। ତାପରେ ଆମେ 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 ଫଟୋ ଉଠେଇଲୁ କିଛି। ଫଟୋ ଉଠେଇ, ଆଜିକାଲି ସମସ୍ତଙ୍କୁ ଫଟୋ ଉଠେଇବାକୁ ଭଲ ଲାଗେ, ମୋତେ ବି ଫଟୋ ଉଠେଇବାକୁ ବହୁତ ଭଲ ଲାଗେ। ଆମେ ଫଟୋ ଉଠେଇଲୁ, ତାକୁ ଗେମିଂ ଜୋନ୍ ଦେଖେଇଲୁ, ସେ ଦେଖିଲା, ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ତାପରେ ମୁଁ ପୁଣି ଆଉ ଗୋଟେ ଫ୍ଲୋର୍କୁ ଆସିଲି। ସେଠି ଟ୍ରେନ୍ରେ ଛୋଟ ଛୁଆମାନେ ବସିକି ବସିକି ମାନେ ବସିକି ତାକୁ ବୁଲା ହେଉଛି। ସେ ବି ମାନେ ଅନେଇକି ଖୁସି ହେଲା। ତାକୁ ମୁଁ ତାଙ୍କୁ କହିଲି, ଚାଲ ତାକୁ ଟ୍ରେନ୍ରେ ବସେଇବା। ସେ କହିଲେ, ହଉ ତମେ ଦୁଇ ଜଣ ବସ। ତାପରେ ମୁଁ ତାକୁ ଧରିକି ଟ୍ରେନ୍ରେ ବସିଲି। ସେ ଖୁସି, ବହୁତ ଖୁସି ହେଲା। ମୋତେ ବି ଖୁସି ଲାଗିଲା ଟ୍ରେନ୍ରେ ବସିକି। ତାପରେ ଆମେ 3 ରାଉଣ୍ଡ ବୁଲିଲୁ ମଲ୍ ଚାରିପଟେ, ଦେଖିକି ବହୁତ ଖୁସି ଲାଗିଲା। ଆଉ ଟ୍ରେନ୍ରେ ବସିଲେ ମଜା ଅଲଗା ସତରେ। ଛୋଟ ଛୁଆଙ୍କର ମସ୍ତିରେ ମୁଁ ବି ମସ୍ତି କରୁଛି। ତାପରେ ବୁଲି ସାରିଲା ପରେ ତ ତଳେ ଆଉ ଗୋଟେ ଫ୍ଲୋର୍ରେ ବସିବା ଜାଗା ଥିଲା, ସେଠି ଆମେ ବସିଲୁ। ଥଣ୍ଡା ପବନ ବି ହେଉଥିଲା, ଲୋକମାନେ ବି ଥିଲେ, ଛୋଟ ଛୁଆମାନେ ବି ଖେଳୁଥିଲେ। ଗୁଗୁ ସବୁ ଦେଖିକି ଖୁସି। ଆମେ ବି ତାକୁ ସେଇ ଚେୟାରରେ ବସେଇଦେଲୁ, ସେ ବି ଖେଳିଲା, ଠିଆ ହେଲା। ସେ କହୁଛି ମୁଁ ଏଇ ଗଛକୁ ଟାଣିବି, କିନ୍ତୁ ଗଛକୁ ତ ଟାଣି ପାରିବନି ସେ ନା। ସେ ଖାଲି ଗୋଡ଼ ଉଠଉଛି, ମୁଁ ଟାଣିବି ଟାଣିବି। ଆଉ ମୁଁ ତାକୁ କହିଲି ତାକୁ ଛାଡ଼ି ଦିଅ, ସେ ବି ଟିକେ ମସ୍ତି କରୁ।